दीपावली परे खोली पारे स्कूल ऑफलाइन ने आरंभ हो पारे पाठ पढ़ा प्रथम और सप्तम श्रेणी जाए स्कूल खोलने विचार विमर्श करकालीन नुहे बर पर्यायक्रमे स्कूल खोलने पदक्षेप नि गणशिक्षा मंत्री समीर रंजन दास कहते राज्य में तृतीय लहर संभावना कमी कमी आसर आक्रांत संख्या ह्रास पाई तथापि पिला सुरक्षा को दृष्टि रखी पदक्षेप कोविड कटक भितर कि स्कूल में पाठपढ़ा हो पार से नहीं विचार विमर्श कर गणशिक्षा मंत्री कहते ପର୍ଯ୍ୟନ୍ତ କିଛି ସେ ପର୍ଯ୍ୟନ୍ତରେ ବିଚାର କରାଯାଏ ନାହିଁ ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କ ଭିତରେ କଥା ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି ତେଣୁ ଅଲରେଡ଼ି 8-12 ତ ଖୋଲା ଜାରି ଅଛି ତେଣୁ ଆମେ ନିଶ୍ଚିନ୍ତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ ଆଶା କରିବା ଯେ ଦିୱାଲୀ ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।